ସମ୍ବଲପୁର ହିଂସା ପ୍ରତିବାଦରେ ଧର୍ମଗଡ଼ଠାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ। ପଶ୍ଚିମ ଓଡ଼ିଶାର 14 ଗୋଟି ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର 12 ଘଣ୍ଟିଆ ବନ୍ଦକୁ ଧର୍ମଗଡ଼ଠାରେ ଶାନ୍ତିପୂର୍ଣ୍ଣ ଭାବରେ କରାଯାଇଛି। ସକାଳ 6ଟାରୁ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ସମସ୍ତ ଦୋକାନ ବଜାରକୁ ବନ୍ଦ ରଖିବାକୁ କହିଥିଲେ। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିଲା। କେବଳ ଅତି ଜରୁରୀକାଳୀନ ସରକାରୀ କାର୍ଯ୍ୟାଳୟ, ଦୋକାନ ଓ ଯାନବାହନକୁ ଛାଡ଼ିଦେଇ ସମସ୍ତ ଦୋକାନ ବଜାର ଓ ଯାନବାହନ ବନ୍ଦ ରହିଥିଲା। ଏହି ବନ୍ଦ ଡାକରାକୁ ଭାରତୀୟ ଜନତା ପାର୍ଟିର ସମର୍ଥନ ଦେଖିବାକୁ ମିଳିଥିଲା। ଏହି ବନ୍ଦ ଡାକରାରେ ଭାରତୀୟ ଜନତା ପାର୍ଟି ଓ ପରଶୁରାମ ସେନାର କାର୍ଯ୍ୟକର୍ତ୍ତାମାନେ ସାମିଲ ହୋଇଥିଲେ। ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଏଇ ଓଡ଼ିଶା। ଖବର ଆମେ ତିଆରି କରୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ, ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ, ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।